ବୋଉ କଣ ଖାଉଛୁ? ମକା ବରା। କଣ ଟିକି? କଣ ଟିକି କହିଲୁ? ଗମ୍ ଟିକି। କେମିତି ଲାଗୁଛି? ବଡ଼ ପାଟିରେ କଣ ଶୁଭୁନି? ବଢ଼ିଆ ନାଗୁଛି। ମିଠା ଲାଗୁଛି ନା? ଆଉ କଣ ପଡ଼ିଛି ଆଜି କହିବୁନି? ଚିନି ପଡ଼ିଛି। ନା ଆଉ କଣ ପଡ଼ିଛି? ମକା ବାଦାମ। ମକା ବାଦାମ ଆଉ କଣ? କଣ ପଡ଼ିଛି କହୁନୁ? ମକା ବାଦାମ ଆଉ କଣ ପଡ଼ିଛି? ଆଉ ଜାଣିପାରୁନି। ଆଉ ଜାଣିପାରୁନୁ? ବେସନ। ନା ଆଉ କଣ? ତୁ କହିପାରୁନୁ ଏ ରେସିପି? ପିଆଜ। ହଁ ପିଆଜ। ଆଉ କଣ? ତୁ ଆଗରୁ ପା ଖାଇଛୁ? ହଁ ଆଜି ଆଚ୍ଛା। ଖାଇଛି। ବଢ଼ିଆ ଲାଗୁଛି? ହୁଁ। ହଉ ଖା ଖା। ଏ ସସ୍ରେ ଟିକେ ଲଗେଇକି ଖାଉନୁ। ହଁ ବାସ୍। ତୋ ଦାନ୍ତରେ ହବନି ବୋଲି ମୁଁ ଏମିତି ବନେଇଦେଲି। ଭଲ ଲାଗୁଛି ତ? ହୁଁ। ଏଇଟା ଦେଖ ମକା ତୁ ଖାଇପାରୁଛୁ ଏବେ।